हेलो बंधुगण मैं आपको स्वागत करुँच को लाइक शेयर एंड सब्सक्राइब कर बेल आइकन दबी दिंतु जहाँफल नोटिफिकेशन प्रथम आपण पाखे पहुँचो। आसतु भिडियो स्टार्ट करवा। श्लोक है दुष्टा भाज्या शठम मित्रम भृत्य चतर दायक ससर्पे च गृहे वासो मृत्युरेव न संशय। अर्थात दुष्टा भाज्या जदि स्त्रीर स्वभाव खराब बा कलहकारी होइथाए। शठम मित्रम जदि बंधु धूर्त बा विश्वासघातक होइथाए। भृत्यश्चतर दायक जदि चाकर बा अधस्तन कर्मचारी मुह छुट तर्क करुथिबा होइथाए। एवं ससर्पे च गृहे वास ଯେଉଁ ଘରେ ସାପ ରହିଥାଏ ଏହି ଚାରୋଟି ପରିସ୍ଥିତିରେ ରହିବା ମୃତ୍ୟୁ ସହିତ ସମାନ। ଏଥିରେ କୌଣସି ସନ୍ଦେହ ନାହିଁ। ଚାଣକ୍ୟ ଏଠାରେ ଚାରୋଟି ଏପରି ବିପଦ ବିଷୟରେ କହିଛନ୍ତି ଯାହା ମଣିଷକୁ ତିଳ ତିଳ କରି ମାରିଦିଏ। କଳହକାରୀ ସ୍ତ୍ରୀ। ଘର ହେଉଛି ଶାନ୍ତିର ସ୍ଥାନ। ଯଦି ଜୀବନସାଥୀ ଦୁଷ୍ଟ ସ୍ୱଭାବର ହୁଅନ୍ତି ତେବେ ସଂସାର ନର୍କ ସଦୃଶ ହୋଇଯାଏ। ଏପରି ପରିସ୍ଥିତିରେ ମଣିଷ ମାନସିକ ସନ୍ତୁଳନ ହରାଇ ବସେ। ଧୂର୍ତ ବନ୍ଧୁ ଜଣେ ଶତ୍ରୁଠାରୁ ସାବଧାନ ରହିବା ସହଜ। ଧୂର୍ତ ବନ୍ଧୁ ଜଣେ ଶତ୍ରୁଠାରୁ ସାବଧାନ ରହିବା ସହଜ, କିନ୍ତୁ ବନ୍ଧୁ ବେଶରେ ଲୁଚିଥିବା ଶତ୍ରୁ ଅଧିକ ଭୟଙ୍କର। ସେ ଆପଣଙ୍କର ସବୁ ରହସ୍ୟ ଜାଣିଥାଏ ଏବଂ ଯେକୌଣସି ସମୟରେ ପଛପଟୁ ଆଘାତ କରିପାରେ। ଅବାଧ୍ୟ ଚାକର ଯଦି ଆପଣଙ୍କ ଅଧୀନରେ କାମ କରୁଥିବା ବ୍ୟକ୍ତି ଆପଣଙ୍କୁ ସମ୍ମାନ ନ ଦେଇ ଓଲଟା ଯୁକ୍ତି କରେ ତେବେ ସେ କେବେ ବି ଆପଣଙ୍କୁ ବିପଦରେ ପକାଇପାରେ କିମ୍ବା ଆପଣଙ୍କ କାର୍ଯ୍ୟକୁ ନଷ୍ଟ କରିପାରେ। ସର୍ପ ଥିବା ଘର। ଯେଉଁ ଘରେ ସାପ ଥାଏ ସେଠାରେ ରହୁଥିବା ଲୋକ କେବେ ବି ନିଶ୍ଚିନ୍ତରେ ଶୋଇପାରେ ନାହିଁ। ସେ ସବୁବେଳେ ଭୟରେ ରହିଥାଏ। ଆମେ କ'ଣ ବୁଝିଲେ ନା ଏହି ସବୁ ପରିସ୍ଥିତିରେ ରହିଲେ ମଣିଷ କେବେ ବି ପ୍ରଗତି କରିପାରେ ନାହିଁ। ଏହା ମଣିଷର ଆୟୁଷ ଓ ଶାନ୍ତିକୁ ଶେଷ କରିଦିଏ। ତେଣୁ ଏଭଳି ସଙ୍ଗ ଓ ସ୍ଥାନରୁ ଯଥାଶୀଘ୍ର ଦୂରେଇ ଯିବା ଶ୍ରେୟସ୍କର।